କାଠିଆର କାହାଣୀ। ଜୀବନର ଅନ୍ଧାର ଆଲୋକ ଭିତରେ ସବୁଦିନ ପାଇଁ ଲୁଚିଗଲା ତାର ମୁହଁ। ପ୍ରଥମରୁ ଦଶମ ଆମେ ଦୁହେଁ ଏକା ସାଙ୍ଗରେ ପାଠ ପଢ଼ିଛୁ। ସକାଳ 10ଟାର ସ୍କୁଲ ଘଣ୍ଟି ବାଜିବା ପୂର୍ବରୁ ଆମେ ଦୁହେଁ ସ୍କୁଲରେ ହାଜର। ସେ ଆଣିଥିବା ଟିଫିନରେ ମୋ ପେଟ ପୁରୁଥିଲା। ଅଚାନକ କ'ଣ ହେଲା ଯେ କାଠିଆ ଅସୁସ୍ଥ ହୋଇପଡ଼ିଲା। କିଛିଦିନ ବି ସ୍କୁଲ ଆସିଲା ନାହିଁ। ପରେ ଶୁଣିବାକୁ ପାଇଲି ସେ କ୍ୟାନ୍ସର ରୋଗରେ ଆକ୍ରାନ୍ତ। ଶୁଣିବା ପରେ ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେଇ ଦିନର କଥା। ସକାଳୁ ଉଠି ମୁଁ ବ୍ରସ୍ କରୁଥାଏ। ଘର ଭିତରୁ ବୋଉ ବୁଢ଼ାରେ ରଡ଼ି ପକାଉଥାଏ। ମୁଁ ନ ଶୁଣିବାରୁ ବୋଉ ମୋ ପାଖକୁ ଆସି କହିଲା, ବୁଢ଼ାରେ ତୋ ସାଙ୍ଗ କାଠିଆରେ କ'ଣ ହେଇଛି ବୋଧେ? ଗାଁ ଲୋକେ ଦୌଡ଼ା ଦୌଡ଼ି ହୋଇ ତାଙ୍କ ଘରକୁ ଗଲେଣି। ପୂର୍ବରୁ ଶୁଣିଥିବା କଥା ମୋ ମନକୁ ଆହୁରି ଆନ୍ଦୋଳିତ କଲା। ଏକ ନିଶ୍ୱାସରେ ମୁଁ ତାଙ୍କ ଘର ଦୁଆରେ ଲୋକ ରୁଣ୍ଡ ହୋଇଥିବା ଦେଖି ସେତେବେଳକୁ ମୁଁ ଅନ୍ୟ କିଛି ଭାବି ସାରିଥିଲି। ମୋ ଭାବନା ବି ସତ ହେଲା। ଭିଡ଼ ଭାଙ୍ଗି ଦେଖେ ତ ସବୁଦିନ ପାଇଁ କାଠିଆର ଆଖି ଦୁଇଟି ଶୋଇ ପଡ଼ିଛନ୍ତି। ସବୁଦିନ ମୁଚକୁନ୍ଦିଆ ହସୁଥିବା ଓଠ ଦୁଇଟି ଝାଉଁଳି ପଡ଼ିଛି। ତା ପାଇଁ ରଖିଥିବା ସାଇତା ଲୁହ ଏବେ ବି ମୋ ଅଜାଣତରେ ଆଖି ପଟେ ବାହାରକୁ ବାହାରି ଆସୁଛି। ତା ଟିଫିନକୁ ମୁଁ ଏବେ ବି ମିସ୍ କରୁଛି। ଆଇ ମିସ୍ ୟୁ କାଠିଆ।